ପିଲାମାନେ ସାରୁ ଗଛର ଫୁଲ ଦେଖିଛ କେବେ? ନୂଆ କଥାଟି, ମୁଁ କେବେ ତ ଦେଖି ନଥିଲି, କିନ୍ତୁ କିଏ ଦେଖିଛ ନା ନାଇଁ? ଏଇ ଦେଖ କେମିତି ଫୁଲ ଫୁଟୁଛି ସାରୁ ଗଛର ଫୁଲ। ଆର ମୂଳଟା କେତେ ବଡ ହେଇଛି। ଆଇନେ ଦିଟା ଫୁଲ କଢ ଧରିଛି। ଏଇଟା ଗୋଟେ କଢ, ଏଇଟା ଗୋଟେ କଢ, ଦିଟା କଢ। ଦେଖିଆ କାହିଁ କେମିତି ଫୁଲ ଫୁଟୁଛି କାଲିକି ଜଣା ପଡିବ ଦେଖିଲେ। ମୁଁ ନୂଆରେ ତ ଦେଖିଲି ଆଉ। ଏଇଟା 2 ଦିନ ପରେ ସାରୁ ଗଛର ଫୁଲ ଏମିତି ଏଇଟା ଫୁଟିଛି। ଆଉ କେତିକି ଫୁଟିବ କେଜାଣି। ଏଇଟା କଢ ହେଇକିରି ଅଛି, ଏଇଟା ଟିକେ ଫୁଟିଲାଣି। ସାରୁ ଗଛର ମୂଳ ଦେଖୁନ କେତେ ବଡ ହେଇଛି ମୂଳଟା। ଆହୁରି ଆଇରୁ ବାହାରୁଛି ଫୁଲ।